ଯାଞ୍ଚିବ ନିଶ ଦାଢ଼ି, ପିନ୍ଧିବ ଶାଢ଼ୀ ଚୁଡ଼ି, ଲିପଷ୍ଟିକ୍ କ୍ରିମ୍ ମାଖି ମୁହଁରେ ମରଦଠି ଠାକୁର ଦର୍ଶନ କରେ। ପୁରୁଷଙ୍କ ମରଦପଣିଆ ଚାଲେନି ଏହି ମନ୍ଦିରରେ। ମୁହଁରେ ଦାଢ଼ି ନିଶ ଥିଲେ ମନ୍ଦିର ଦ୍ୱାର ମୁହଁରୁ ଫେରାଇ ଦିଆଯିବ ଆପଣଙ୍କୁ। ପ୍ୟାଣ୍ଟ ସାର୍ଟ ହେଉ କି ଧୋତି ପଞ୍ଜାବୀ, ଏଠି ଯେକୌଣସି ପ୍ରକାର ପୁରୁଷ ପୋଷାକ ମନା। ଏହି ମନ୍ଦିରରେ ଠାକୁର ଦର୍ଶନ କରିବାକୁ ହେଲେ ପୁରୁଷଙ୍କୁ ଧାରଣ କରିବାକୁ ହୁଏ ନାରୀ ବେଶ। ଏଭଳି ଅଜବ ଗଜବ ରୀତିନୀତି କାଳ କାଳରୁ ଚାଲିଛି କେରଳର କୋଲମ ଜିଲ୍ଲାର କୋଟନକୁଲା ଘୁଣାରେ ଥିବା ଶ୍ରୀଦେବୀ ମନ୍ଦିରରେ। ଏଠାକୁ ଆସୁଥିବା ପୁରୁଷଙ୍କୁ କେବଳ ମହିଳାଙ୍କ ପୋଷାକ ନୁହେଁ, ନାରୀଙ୍କର ସମସ୍ତ ମେକଅପ୍ ବି ନେବାକୁ ପଡ଼େ, ପିନ୍ଧିବାକୁ ପଡ଼େ ନାରୀ ପିନ୍ଧୁଥିବା ଗହଣା। ଷୋଳ ଶୃଙ୍ଗାର କରିଥିଲେ ହିଁ ଶ୍ରୀଦେବୀଙ୍କ ପୂଜା କରିବାକୁ ସୁଯୋଗ ମିଳେ, ତଥାପି ପୁରୁଷଙ୍କ ଧାଡ଼ି ଲାଗେ ଏହି ମନ୍ଦିରରେ। ଭଲ ଚାକିରି, ସ୍ୱାସ୍ଥ୍ୟ ଏବଂ ପରିବାର ସୁଖ ଶାନ୍ତି ପାଇଁ ମରଦମାନେ ନାରୀ ବେଶରେ ଆସନ୍ତି ଏହି ମନ୍ଦିରକୁ। ବହୁ କିନ୍ନର ବି ଏହି ଠାକୁରାଣୀଙ୍କ ଭକ୍ତ। ପୁରୁଷମାନଙ୍କୁ ନାରୀ ବେଶରେ ସଜାଇ ଦେବା ପାଇଁ ଏହି ମନ୍ଦିର ନିକଟରେ ଖୋଲିଛି ଅନେକ ବିୟୁଟି ପାର୍ଲର। ପ୍ରତିବର୍ଷ ଚାମି ଆଭିଲ୍କୁ ପର୍ବ ସମୟରେ ହଜାର ହଜାର ଭକ୍ତ ପହଞ୍ଚନ୍ତି ଏହି ମନ୍ଦିରରେ। ବିଶ୍ୱାସ କରାଯାଏ ଯେ ମହିଳାମାନଙ୍କ ପୋଷାକ ପିନ୍ଧିଥିବା କିଛି ମେଷପାଳକ ଏହି ଦେବୀଙ୍କୁ ଆବିଷ୍କାର କରିଥିଲେ। ସେହି ଦିନଠାରୁ ମହିଳାଙ୍କ ବେଶରେ ଦେବୀଙ୍କ ପୂଜା କରୁଛନ୍ତି ମରଦ ଗୋଷ୍ଠୀ। ଏହି ବିଶେଷ ପରମ୍ପରା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ ଏହି ମନ୍ଦିର ଉପରେ କୌଣସି ଛାତ କିମ୍ବା କଳସ ନାହିଁ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।